ହରେ କୃଷ୍ଣ। ଆପଣମାନଙ୍କୁ ସ୍ୱାଗତ ଯେ ଜଣେ ଭକ୍ତ କିପରି ଭକ୍ତିରେ ଉନ୍ନତି କରିବ, ତା ଜୀବନରେ ନିଜକୁ ଶୃଙ୍ଖଳିତ କରିବ ଏବଂ ସାରା ସମାଜକୁ ଏକ ସୁନ୍ଦର ଅବଦାନ ପ୍ରଦାନ କରିବ। କାରଣ ପ୍ରତ୍ୟେକ ବ୍ୟକ୍ତିତ୍ୱ ଭିତରେ କିଛି ନା କିଛି ଭଲ ଗୁଣ ଥାଏ, ଯାହାକି ସେ ତା ନିଜର ମଙ୍ଗଳ ସହିତ ସମାଜ ପାଇଁ କିଛି ଉନ୍ନତତର କାର୍ଯ୍ୟ କରିପାରେ। ଯାହାକି ଆମେ ସମାଜରେ ଦେଖୁଛେ, ବହୁତ ଭଦ୍ର ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନିଜର ଜୀବନକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଛନ୍ତି ଏ ସମାଜ ପାଇଁ, ସର୍ବମଙ୍ଗଳ ପାଇଁ। କାରଣ ଭଗବାନଙ୍କର ଯେଉଁ ଅବଦାନ, ଭଗବାନ ଯେଉଁ ଆମକୁ ଯେଉଁ ସୁନ୍ଦର କ୍ୱାଲିଟି ଦେଇଛନ୍ତି, ଯେଉଁ ବରଦାନ ଦେଇଛନ୍ତି ପ୍ରତ୍ୟେକ ବ୍ୟକ୍ତି ଭିତରେ, ସେ ବରଦାନକୁ, ସେଇ କ୍ୱାଲିଟିକୁ ଆମେ କିପରି ନିଜର ଜୀବନରେ ଆଚରଣ କରି ଅନ୍ୟକୁ ଶିକ୍ଷା ଦେଇପାରିବା। କାରଣ ଭକ୍ତି ଏକ ଏମିତି ଜିନିଷ ଯାହାକି ଜଣେ ସେତିକି ଭାବରେ ସମର୍ପଣ ନହେଲେ, ଭଗବାନଙ୍କ ନିକଟରେ ସେତିକି ରୂପରେ ଯଦି ଜଣେ ସମର୍ପଣ ନ ହୁଏ, ତାକୁ ପ୍ରାପ୍ତ ହେବା ବହୁତ କଠିନ। ଏତେ ସହଜ ବି ନୁହଁ, ଏତେ କଠିନ ବି ନୁହଁ। ବ୍ୟକ୍ତି ଉପରେ ଡିପେଣ୍ଡ କରେ ଯେ କିପରି ଭାବରେ ବ୍ୟକ୍ତି ତାକୁ ଗ୍ରହଣ କରୁଛି ବା ନିଜକୁ ସମର୍ପଣ କରୁଛି ଭଗବାନଙ୍କ ନିକଟରେ। ତେଣୁ ଏ ଜଗତରେ ଆପଣ ଯାହା ବି ଦେଖନ୍ତୁ, ପ୍ରତ୍ୟେକ ବସ୍ତୁରେ ଭଗବାନଙ୍କର ହାତ ଅଛି ବୋଲି ଜଣେ ଯେପର୍ଯ୍ୟନ୍ତ ଅନୁଭୂତି ନ ଆସିଛି, ଯେପର୍ଯ୍ୟନ୍ତ ଜଣେ ଅନୁଭବ ନ କରିଛି ଯେ ତା'ର ପ୍ରତ୍ୟେକ ବସ୍ତୁରେ କିପରି ଭଗବାନଙ୍କର ଇଚ୍ଛା କାର୍ଯ୍ୟ କରୁଛି, ତାହେଲେ ସେ ବ୍ୟକ୍ତି ଭକ୍ତିରେ ଏତେ ଉନ୍ନତି କରିନାହିଁ ବୋଲି ଆପଣ ଜାଣିବେ। ଯେପରି ଯଦି କୌଣସି ବ୍ୟକ୍ତି ଚିନ୍ତା କରେ ଯେ ଆଜି ମୋର କିଛି ଅନିଷ୍ଟ ହେଇଗଲା ବା ଆଜି ମୋର କୌଣସି କିଛି ଗୋଟେ ଖରାପ ହେଇଗଲା, ତ ସେଥିରେ ସେ କ'ଣ କରେ ନା ଭଗବାନକୁ ଦାୟୀ କରେ କି ଭଗବାନ ଏଇଟା ମୋର କରିଦେଲେ, ଏଇଟା ହେବାର ନଥିଲା କିନ୍ତୁ ଭଗବାନ ଏଇଟା କରିଦେଲେ। ବାସ୍ତବରେ ସେଇଆ ଠିକ୍ ନୁହେଁ। କାରଣ ଭଗବାନ ହେଉଛନ୍ତି ଏ ଜଗତର ପିତା, କୃଷ୍ଣ ହେଉଛନ୍ତି ଏ ଜଗତର ପିତା, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସେ ହେଉଛନ୍ତି ପାଳନକର୍ତ୍ତା ବା ପିତା, ଏକମାତ୍ର ପ୍ରଭୁ। ତେଣୁ ସେ ହିସାବରେ ସମସ୍ତେ ହେଉଛନ୍ତି ଭଗବାନଙ୍କର ସନ୍ତାନ। ଆଉ ସନ୍ତାନମାନଙ୍କର ଅନିଷ୍ଟ ଚାହିଁବା କେବେ କୌଣସି ପିତାଙ୍କ ଉପଯୁକ୍ତ କି? କେବେ କୌଣସି ପିତା ଚାହିଁବେ ଯେ ତାଙ୍କର ସନ୍ତାନର ଅନିଷ୍ଟ ହେଉ ବା କ୍ଷତି ହେଉ ବା ଅମଙ୍ଗଳ ହେଉ? କେବେ କୌଣସି ପିତା ଚାହିଁବେନି। କାରଣ ପିତା ଚାହାନ୍ତି ତାଙ୍କ ପୁତ୍ରର ମଙ୍ଗଳ ହେଉ। ସେହିପରି ଭଗବାନ ଆମ ସମସ୍ତ ଜୀବଙ୍କ ପ୍ରତି କୃପା ବା ଦୟା ପ୍ରଦର୍ଶନ କରିଛନ୍ତି ସମସ୍ତଙ୍କ ପ୍ରତି। କିନ୍ତୁ ଅସୁବିଧା ହେଉଛି ଏଇଠି ଯେ ଆମେ ସେଇ ଦୟା ବା କୃପାକୁ ଜାଣିପାରୁନେ ବା ସେ ଜ୍ଞାନ ଆମର ନାହିଁ ବା ଆମେ ତାକୁ ଗ୍ରହଣ କରିପାରୁନେ। ଯଦି ଆମ ପିତା ଆମକୁ କିଛି କାର୍ଯ୍ୟ କରିବା ପାଇଁ କୁହନ୍ତି, ଆମେ ଯଦି ସେ କାର୍ଯ୍ୟ ନ କରନ୍ତି, ତାହେଲେ ପିତାଙ୍କର ମନ ନିଶ୍ଚିତ ଭାବରେ ଦୁଃଖ ହେବ। କାରଣ ପୁତ୍ର ହିସାବରେ ଆମର କିଛି କର୍ତ୍ତବ୍ୟ ହେଉଛି ଯେ ଆମେ ପିତାଙ୍କର ବାକ୍ୟକୁ, ନିର୍ଦ୍ଦେଶକୁ ପାଳନ କରିବା। ଯଦି ପୁତ୍ର ହିସାବରେ ଆମେ ସେ କର୍ତ୍ତବ୍ୟକୁ ପାଳନ ନ କରନ୍ତି, ତାହେଲେ ଆମେ ଉତ୍ତମ ପୁତ୍ର ରୂପରେ ଗଣିତ ହେବା ନାହିଁ, ଯାହାକି ସାରା ସମାଜ ଏ କଥାକୁ ସ୍ୱୀକାର କରେ। ତେଣୁ ଭଗବାନ କହୁଛନ୍ତି ଯେ ମୋର ଭକ୍ତି କରିବା ଦରକାର, ମୋତେ ଭଲ ପାଇବା ଦରକାର, ମୋତେ ଶ୍ରଦ୍ଧା ପ୍ରେମ କରିବା ଦରକାର। କିନ୍ତୁ ମନୁଷ୍ୟ କହୁଛି ଯେ ମୁଁ ବା ଜୀବ ଯେ ମୁଁ ଭଗବାନଙ୍କର କାହିଁକି ଭଜନ କରିବି ବା ମୁଁ ଭଗବାନଙ୍କର କାହିଁକି ଭକ୍ତି କରିବି, ମୁଁ ଏନ୍ଜୟ କରିବି, ମୁଁ ଉପଭୋଗ କରିବି। ଏ ସମାଜରେ, ଏ ଜଗତରେ ଯାହା କିଛି ବସ୍ତୁ ରହିଛି ସବୁ କିଛିକୁ ନେଇ ମୁଁ କିପରି ଉପଭୋଗ କରିବି, ଇଏ ହେଉଛି ଜୀବର ମନୋବୃତ୍ତି, ଯେଉଁଥିପାଇଁ ଜୀବ ଏ ଜଗତକୁ ଆସି ଦୁଃଖ ପ୍ରାପ୍ତ ହେଉଛି। କାରଣ ଜୀବ ହେଉଛି ଆନନ୍ଦମୟ, ଭଗବାନ ହେଉଛନ୍ତି ଆନନ୍ଦମୟ, ସଚ୍ଚିଦାନନ୍ଦମୟ ବିଗ୍ରହ ଭଗବାନ ଶ୍ରୀକୃଷ୍ଣ। ଯେପରି ଭଗବାନ ସଦାସର୍ବଦା ଆନନ୍ଦମୟ, ଜୀବ ବି ସେହିପରି ସଦାସର୍ବଦା ଆନନ୍ଦମୟ। କିନ୍ତୁ ସେ ଆନନ୍ଦ କାହିଁକି ଜୀବ ପ୍ରାପ୍ତ ହୋଇପାରୁନି? କାହିଁକି ଆମେ ସେ ଆନନ୍ଦଟାକୁ ପ୍ରାପ୍ତ ହୋଇପାରୁନାହାନ୍ତି? କାରଣ ଭଗବାନଙ୍କ ସହିତ ଥିବା ଯେଉଁ ସମ୍ବନ୍ଧ, ଆମର ପିତାଙ୍କ ସହିତ ଥିବା ଯେଉଁ ପୁତ୍ରର ଯେଉଁ ସମ୍ବନ୍ଧ, ପିତା ପୁତ୍ର ଯଦି ଭୁଲିଯାଏ ତାହେଲେ ନିଶ୍ଚିତ ଭାବରେ ସେ ଦୁଃଖ ପ୍ରାପ୍ତ ହେବ। ଯେପରି ଆପଣ ଏକ ଉଦାହରଣ ନେଇପାରିବେ, ଏକ ପୁତ୍ର ପିତାଙ୍କ ଠାରୁ ଅଲଗା ହେଇ ସିଏ ଘର ତ୍ୟାଗ କରି ସିଏ ବାହାରେ କିଛି ସୁଖ ପ୍ରାପ୍ତ ହେବା ପାଇଁ ବିଦେଶ ଯାତ୍ରା କରିଛି। ବିଦେଶରେ ତାକୁ କେହି ଚିହ୍ନନ୍ତି ନାହିଁ, କେହି ଜାଣନ୍ତି ନାହିଁ। ସେ ସ୍ଥାନରେ ଗଲା ପରେ ସେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛି ଯେ ମୋର ପିତା କିଏ, ମୋର ଘର କେଉଁଠି, ମୋତେ କେଉଁଠିକି ଯିବା ପାଇଁ ପଡ଼ିବ ବା ମୋତେ କ'ଣ କରିବାକୁ ପଡ଼ିବ, ଏସବୁ ବିଷୟରେ ତା'ର ସମ୍ପୂର୍ଣ୍ଣ ରୂପେ ଜ୍ଞାନ ହଜିଯାଇଛି ବା ଭୁଲି ଯାଇଛି। ସେଠାରେ ଯାଇ ସିଏ ପ୍ରତ୍ୟେକ ଦ୍ୱାର ଦ୍ୱାରେ ବୁଲି ଭିକ୍ଷା ମାଗୁଛି ବା ସେଠି ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ସେ ଠୋକର ଖାଉଛି, ଦୁଃଖ ପାଉଛି। ଯଦି କୌଣସି ବ୍ୟକ୍ତି ତାଙ୍କୁ କିଛି ଖାଦ୍ୟ ପ୍ରଦାନ କରେ, କିଛି ବସ୍ତ୍ର ପ୍ରଦାନ କରେ, ତାହେଲେ ସେ ସେତିକି ସମୟ ସୁଖୀ ହେବେ ଯେତିକି ସମୟ ସେ ଖାଦ୍ୟ ଗ୍ରହଣ କରିବେ। କିଛି ସମୟ କ୍ଷୁଧା ମିଟି ଯାଇପାରେ, ଭୋକ କିଛି ସମୟ ପାଇଁ ନ ଲାଗିପାରେ, ଆଉ କିଛି ବସ୍ତ୍ର ପ୍ରାପ୍ତ ହେଇ ସେ କିଛି ସମୟ ତାକୁ ପିନ୍ଧିପାରନ୍ତି, କିନ୍ତୁ ସେଥିରେ ତାଙ୍କ ଜୀବନର ସମ୍ପୂର୍ଣ୍ଣ ରୂପେ ସଲ୍ୟୁସନ୍ ହେଲା ନାହିଁ, ସମ୍ପୂର୍ଣ୍ଣ ରୂପେ ସେ ସୁଖରେ ରହିଲେ ନାହିଁ। ଯଦି କୌଣସି ବ୍ୟକ୍ତି ଆସି ତାଙ୍କୁ କୁହନ୍ତି ଯେ ତୁମର ଘର ହେଉଛି ଅମକ ଜାଗାରେ, ତୁମର ବାପାଙ୍କ ନାଁ ହେଉଛି ଅମକ, ତେଣୁ ତୁମେ ଯଦି ତାଙ୍କ ନିକଟକୁ ଫେରିଯାଅ, ତୁମ ବାପା ବହୁତ କୋଟିପତି, ସେ ବହୁତ ଧନବାନ ବ୍ୟକ୍ତି ଆଉ ବହୁତ ଭଦ୍ର ବ୍ୟକ୍ତି, ତୁମେ ତାଙ୍କ ପାଖକୁ ଯଦି ଫେରିଯାଅ ତାହେଲେ ତୁମେ ପୁଣି ସେଇ ସୁଖ ପ୍ରାପ୍ତ ହୋଇପାରିବ ଯେଉଁ ସୁଖ ତୁମେ ପିଲାବେଳେ ପ୍ରାପ୍ତ ହେଉଥିଲ। ଯଦି ସେ ବ୍ୟକ୍ତି ଆମକୁ ଆଣିକି ଆମ ନିଜ ପିତାଙ୍କ ନିକଟରେ, ଆମ ଗାଁରେ, ଆମ ଘରେ ଆମକୁ ପହଞ୍ଚାଇ ଦିଏ, ତାହେଲେ ଆମେ ସୁଖୀ ନିଶ୍ଚିତ ହେଇଯିବା, କାରଣ ଆମ ପିତାକୁ ଆମେ ଫେରି ପାଇଲେ, ଆମେ ଜାଣିପାରିଲେ। ଇଏ ହେଉଛି ବାସ୍ତବ ମୂଳ ଜ୍ଞାନ। ଏଇ ଜ୍ଞାନକୁ ଆମେ ଭୁଲି ଯାଇଛେ ବାସ୍ତବରେ। ଇଏ ହେଉଛି ପ୍ରକୃତ ନିରାଟ ସତ୍ୟ କଥା। ଏଇ ଜ୍ଞାନକୁ ଆମେ ଭୁଲିଯିବାରୁ ଆଜି ଏ ଜଗତରେ ଆମେ ୟା ଦ୍ୱାର ତା ଦ୍ୱାର ସେଠି ଏଠି ପ୍ରତ୍ୟେକ ସ୍ଥାନରେ ଆମେ ଦୁଃଖକୁ ପ୍ରାପ୍ତ ହେଉଛେ। ତେଣୁ ଆମେ ବିଚାର କରିବା ଦରକାର, ଆମେ ଯେତେ ସତ ଚେଷ୍ଟା କରି ଆମେ କୌଣସି ବିଜନେସ୍ କରୁ, ପାଠ ପଢ଼ୁ ବା କୌଣସି ଷ୍ଟ୍ରଗଲ୍ କରି ଯଦି ଆମେ ସୁଖ ପ୍ରାପ୍ତ ହେବା ପାଇଁ ଯେଉଁ ପ୍ରଚେଷ୍ଟା ଆମେ କରୁଛେ, କିନ୍ତୁ ପରିଶେଷରେ ଆମକୁ ଦୁଃଖ ପ୍ରାପ୍ତ ହେଉଛି, ତାର କାରଣ ହେଉଛି ଏଇଆ ଯେ ଆମେ ଆମର ମୂଳ ବସ୍ତୁକୁ ଭୁଲି ଯାଇଛେ, ଆନନ୍ଦର ଉତ୍ସକୁ ଆମେ ଭୁଲି ଯାଇଛେ। ଯେପରି ଏକ ଉଦାହରଣରୁ ଆପଣ ବୁଝିପାରିବେ, ଯଦି କୌଣସି ଅଗ୍ନି ଯେପର୍ଯ୍ୟନ୍ତ ଅଗ୍ନିଖଣ୍ଡ ବା ଅଙ୍ଗାର, ଯାହାକୁ ଆମେ ଅଗ୍ନି ସରିଗଲା ପରେ ଆମେ ଯେତେବେଳେ ଅଙ୍ଗାରକୁ ଯେଉଁ ପ୍ରାପ୍ତ ହେଉ, ଯଦି ସେ ଅଗ୍ନିଖଣ୍ଡ ଅଗ୍ନି ସହିତ ଯେପର୍ଯ୍ୟନ୍ତ ସଂଯୋଗ ଥିବେ ସେ ପର୍ଯ୍ୟନ୍ତ ତାଙ୍କ ଦେହରେ ସେ ଶକ୍ତି ଥିବ, ସେ ଆଲୋକ ଥିବ, ସେଇ ଶକ୍ତି ଥିବ, ସେ ଉଜ୍ଜଳତା ଥିବ, ସେ ଉଷ୍ଣତା ଥିବ, ସେ ଅଗ୍ନି ଥିବ। ଆଉ ଯେବେଠାରୁ ସିଏ ତାଙ୍କଠାରୁ ଅଲଗା ହେଇଯାଏ ସେବେଠାରୁ ତାର ଧୀରେ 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 କ'ଣ ହୁଏ ନା ସେ ଅଗ୍ନି ଉତ୍ତାପ ତାର ଯେଉଁ ଉଜ୍ଜଳତା ସବୁକିଛି ଧୀରେ ଧୀରେ କମି ଆସେ। କାହିଁକି? କାରଣ ସିଏ ଅଗ୍ନିଠାରୁ ଦୂରେଇ ଗଲେ। ସେ ଯେଉଁ ଅଗ୍ନିଖଣ୍ଡ ବା ଯେଉଁ କୋଇଲା ଖଣ୍ଡ, ଅଙ୍ଗାର ଖଣ୍ଡ ଦୂରେଇ ଗଲେ, ଯେଉଁଥିପାଇଁ ଧୀରେ ଧୀରେ ତାଙ୍କର କ'ଣ ହୁଏ, ତାଙ୍କର ଉଜ୍ଜଳତା କମି ଆସେ, ତାଙ୍କର ଶକ୍ତି କମି ଆସେ। ଯଦି ପୁନର୍ବାର ସେଇ ଖଣ୍ଡକୁ ଆମେ ନେଇ ଅଗ୍ନିରେ ନିକ୍ଷେପ କରିବା, ତାଙ୍କ ସହିତ ସଂଯୁକ୍ତ କରିଦେବା, ତାହେଲେ ପୁଣି ସେଇ ଶକ୍ତିକି ସେ ପ୍ରାପ୍ତ ହୋଇପାରିବେ। ସେହିପରି ଜୀବ ଯଦି ଭଗବାନଙ୍କ ସହିତ ତା'ର ସେଇ ସଂଯୋଗକୁ ପୁନର୍ବାର ସ୍ଥାପନ କରେ, ଯେଉଁ ସମ୍ପର୍କକୁ ପୁନର୍ବାର ସ୍ଥାପନ କରେ, ତାହେଲେ ସେ ସେଇ ଆନନ୍ଦକୁ ଆଉ ଥରେ ପ୍ରାପ୍ତ ହୋଇପାରିବ, ଯାହାକୁ ଆମେ ଭକ୍ତି ନାମରେ ଜାଣୁଛେ। ଆନନ୍ଦର ଅର୍ଥ ହେଉଛି ଭକ୍ତି, ଭକ୍ତିର ଅର୍ଥ ହେଉଛି ଆନନ୍ଦ। ଆନନ୍ଦର ଜଣେ ସେତେବେଳେ ପ୍ରାପ୍ତ ହେବ ଯେତେବେଳେ ସଚ୍ଚିଦାନନ୍ଦ ବିଗ୍ରହ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ନିଜକୁ ସମର୍ପଣ କରିବ, ସେତେବେଳେ ଜଣେ ଆନନ୍ଦକୁ ପ୍ରାପ୍ତ ହୋଇପାରେ। କାରଣ ଭଗବାନ ହେଉଛନ୍ତି ଆନନ୍ଦମୟ, ଜୀବ ବି ଆନନ୍ଦମୟ। ଜୀବ ସେଇ ଯେଉଁ କଥାଟାକୁ ଭୁଲି ଯାଇଛି, ତାକୁ ଯଦି ପୁନର୍ବାର ସେ ସମ୍ପର୍କକୁ ସ୍ଥାପନ କରି ମନେ ପକାଏ, ଭଗବାନଙ୍କୁ ଶ୍ରଦ୍ଧା କରି ଭଜନ କରେ, ତାହେଲେ ସିଏ ସେଇ ଆନନ୍ଦକୁ ପ୍ରାପ୍ତ ହେଇପାରିବ। ଆମ ପାଖରେ ପ୍ରଚୁର ପଇସା ଥାଇପାରେ, କିନ୍ତୁ ଆନନ୍ଦ ମିଳୁନି। ଆମ ପାଖରେ ବହୁତ ବଡ଼ ଗାଡ଼ି ଥାଇପାରେ, ବହୁତ ଦାମୀ କାର୍ ଥାଇପାରେ, ବହୁତ ସୁନ୍ଦର ବଙ୍ଗଳା ଥାଇପାରେ, ଘର ଥାଇପାରେ, ସୁନ୍ଦର ପତ୍ନୀ ମଧ୍ୟ ଥାଇପାରେ, ସୁନ୍ଦର ପିଲାମାନେ ବି ଥାଇପାରନ୍ତି, ସୁନ୍ଦର ସମ୍ପର୍କ ବନ୍ଧୁବାନ୍ଧବ ବି ଥାଇପାରେ, ଅପର୍ଯ୍ୟାପ୍ତ ସମ୍ପତ୍ତି ଥାଇପାରେ, କିନ୍ତୁ ଆନନ୍ଦ ଆମ ପାଖରେ ସେତେବେଳେ ମିଳିବ ଯେତେବେଳେ ଜଣେ ସତ୍ୱଗୁଣକୁ ଆସିବ। ଅତି କମ୍ରେ ଜଣେ ଯେତେବେଳେ ସତ୍ୱଗୁଣକୁ ପ୍ରାପ୍ତ ହୁଏ, ସେତେବେଳେ ସେ ଆନନ୍ଦିତ ଲାଭ ହୁଏ। ଆପଣ କହିବେ, ଜଣେ ତ ରଜଗୁଣରେ ଥାଇକି ମଧ୍ୟ ସେ ଆନନ୍ଦିତ ପ୍ରାପ୍ତ ହୋଇପାରୁଛି, ଜଣେ ତମଗୁଣରେ ଥାଇ ମଧ୍ୟ ମାଛ ମାଂସ ଖାଉଛି, କିନ୍ତୁ ସିଏ ତ ବହୁତ ଆନନ୍ଦରେ ଅଛି। ଜଣେ ଝଗଡ଼ା କରୁଛି, କଳି କରୁଛି, ସିଏ ବି ବହୁତ ଆନନ୍ଦରେ ଅଛି, କରୁଛି, ଆନନ୍ଦ ପ୍ରାପ୍ତ ହେଉଛି ସତ, କିନ୍ତୁ ସେ ଆନନ୍ଦ ହେଉଛି କ୍ଷଣିକ ଆନନ୍ଦ, ଯାହାକି ମନକୁ ତୃପ୍ତ କରିପାରେନି, କ୍ଷଣିକ ସୁଖ। ଏକ୍ଜାମ୍ପଲ୍, ଯେମିତି ଆମେ କାହା ସହିତ ଝଗଡ଼ା କରି କିଛି ସମ୍ପତ୍ତି ଛଡ଼େଇ ଆଣିଲେ, ସେ ସମ୍ପତ୍ତି ଆଣିକି ଆମେ କିଛି ସମୟ ଭୋଗ କରିପାରିବା ସତ, କିନ୍ତୁ ସେ ଭୋଗରେ ସେତିକି ଆନନ୍ଦ ପ୍ରାପ୍ତ ହେବନି, ସେତିକି ମନକୁ ସନ୍ତୋଷ ମିଳିବନି। ଖାଲି ଗୋଟେ ବାହ୍ୟ ଆଡ଼ମ୍ବର ଯୁକ୍ତ ଆମେ ସେ ଉପଭୋଗଟାକୁ କରିପାରିବା ଆମ ଶରୀରକୁ ସାଟିସ୍ଫାଏ କରିବା ପାଇଁ। ଯେପରି ୟା ଦେହରେ ବହୁତ କିଛି ଉଦାହରଣ ଅଛି ବୁଝିବା ପାଇଁ। ଯେମିତି ଆମେ କିଛି, ଆମକୁ ଭଗବାନ କିଛି ଖାଇବା ପାଇଁ କିଛି ଖାଦ୍ୟ ପ୍ରଦାନ କରିଛନ୍ତି। ଆମେ ଯଦି 10ଟା ଆଇଟମ୍ ତିଆରି କଲେ, 10 ପ୍ରକାର ଆଇଟମ୍ ତିଆରି କଲେ, 10 ପ୍ରକାର ଆଇଟମ୍କୁ ଯଦି ଆମେ ଖାଇବା, ତାକୁ ଯଦି ଆମେ ଡାଇଜେଷ୍ଟ ନ କରିପାରିଲେ, ତାକୁ ଯଦି ଆମେ ହଜମ ନ କରିପାରିଲେ, ତାହେଲେ ସେ ଖାଇବାର କୌଣସି ମୂଲ୍ୟ ରହିଲାନି। ତାହେଲେ ଆମେ ଏନ୍ଜୟ କରିପାରିଲେନି, ଉପଭୋଗ କରିପାରିଲେନି। ଆମକୁ ମିଳିଲା ସତ, କିନ୍ତୁ ଆମେ ଏନ୍ଜୟ କରିପାରିଲେନି। ଆଉ ଯଦି ଆମେ ଅନ୍ନ ଖାଇଲେ, ଡାଲମା ଖାଇଲେ, ଭଜା ଖାଇଲେ, ସେ ଆରାମସେ ଯଦି ଡାଇଜେଷ୍ଟ ହେଲା, ଯଦି ଡାଇଜେଷ୍ଟ ହେଲା ପରେ ଯଦି ଆମକୁ ସୁନ୍ଦର ଶକ୍ତି ମିଳିଲା, ତାହେଲେ ତାହାର ଲାଭ ଅଛି। ତେଣୁ ଭଗବାନ ଯାହା କିଛି ଆମ ପାଇଁ ବନେଇଛନ୍ତି, ସେ ସବୁ ଭଗବାନଙ୍କୁ ଅର୍ପଣ କରି ଆମର ଯେତିକି ଆବଶ୍ୟକ ଆମେ ଯଦି ସେତିକି ଗ୍ରହଣ କରନ୍ତି ପ୍ରତ୍ୟେକ ଦିନ, ତାହେଲେ ଆମ ଶରୀରଟାକୁ ଆମେ ସୁସ୍ଥ ରଖିପାରିବା। ଆମେ ଯଦି ଆମ ମନ ଇଚ୍ଛା ଯାହା ନାହିଁ ତାହା ଖାଇବା, କୌଣସି ରୁଲ୍ସ ନାହିଁ, ରେଗୁଲେସନ୍ ନାହିଁ, କିଛି ନାହିଁ, ତାହେଲେ ଆମ ଶରୀର ଦୁଃଖ ପ୍ରାପ୍ତ ହେବ, ଆମେ ରୋଗାକ୍ରାନ୍ତ ହେବା। ତାହେଲେ ଆମେ ଦୁଃଖ ପାଇଲେ, ଏଥିରେ ସୁଖ ନାହିଁ। ପ୍ରକୃତ ସୁଖ ହେଉଛି ଏଇଆ, ଆମ ଶରୀର ପାଇଁ କିଛି ଡିସିପ୍ଲିନ୍ ରହିଛି, ତାକୁ କୁହାଯାଏ ବୈଧି ଭକ୍ତି। ଡିସିପ୍ଲିନ୍ ଅର୍ଥାତ୍ ଆମ ଜୀବନରେ କିଛି ଡିସିପ୍ଲିନ୍ ଆଣିବା ବା ତାକୁ ଆମେ ଫଲୋ କରିକି ପାଳନ କରିବାଟାକୁ କୁହାଯାଏ ବୈଧି ଭକ୍ତି, ଯାହାକି ଶାସ୍ତ୍ର ଅନୁସାରେ ଆମକୁ କରିବା ପାଇଁ ପଡ଼େ। ଯେତେବେଳେ ଜଣେ ବୈଧି ଭକ୍ତି କରେ, ବିଧି ଭକ୍ତି ଅର୍ଥାତ୍ ଯାହା ଶାସ୍ତ୍ରରେ କୁହାଯାଇଛି ତାକୁ ଯଦି ଜଣେ ପାଳନ କରେ, ପାଳନ କରି ଯେତେବେଳେ କିଛି ଦିନ ଅଭ୍ୟାସ କଲା ପରେ ଯେତେବେଳେ ସେଇଟା ଅଭ୍ୟାସରେ ପରିଣତ ହେଇଯାଏ, ତାପରେ ଧୀରେ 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 ଭାବ ଭକ୍ତି ଆଡ଼କୁ ସେ ଅଗ୍ରଗତି କରେ। ସର୍ବଶେଷରେ ଜଣେ ପ୍ରେମକୁ ପ୍ରାପ୍ତ ହୁଏ। ଯେତେବେଳେ ଜଣେ ପ୍ରେମକୁ ପ୍ରାପ୍ତ ହୁଏ, ସେତେବେଳେ ଆଉ କୌଣସି ମନରେ ଗ୍ଲାନି, କୌଣସି ଦୁଃଖ ଆଉ ରହେ ନା। ସେ ସମ୍ପୂର୍ଣ୍ଣ ରୂପେ ନିଜେ ସୁରକ୍ଷିତ ହେଇଯାଏ ଏବଂ ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ସେ ଯୋଡ଼ି ହେଇଯାଏ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଏଇଆ ଯେ ଭକ୍ତି ରାଜ୍ୟରେ କିପରି ଆମେ ଉନ୍ନତି ଲାଭ କରିବା। ତ ସେଥିପାଇଁ ଆମକୁ ପ୍ରଥମେ ନିଜର ପ୍ରିନ୍ସିପଲ୍, ନିଜର ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଆମେ କ'ଣ କ'ଣ କରୁଛେ ତା ପାଇଁ ଗୋଟେ ସିଡ୍ୟୁଲ୍ ତିଆରି କରିବା ଦରକାର। କେଉଁ ସମୟରେ କ'ଣ କରାଯିବ ଏବଂ କେତେ ମାତ୍ରାରେ କରାଯିବ, କେତେ ସମୟ ଦେବା ଦରକାର, ଏସବୁ ଜିନିଷରେ ଆମକୁ ଆକ୍ଟିଭିଟିଟାକୁ ଟୋଟାଲି ଭାବରେ ଆମକୁ ଗୋଟେ ସିଡ୍ୟୁଲ୍ ତିଆରି କରିକି ସେଇ ସମୟ ଅନୁପାତରେ ପ୍ରତ୍ୟେକ କାର୍ଯ୍ୟକୁ କରିବା ଦରକାର। କେତେ ସମୟ ଜପ କରିବା, କେତେ ସମୟ ସେବା କରିବା, କେତେ ସମୟ ଆମେ କିଛି ଧନ ସଞ୍ଚୟ ପାଇଁ କର୍ମ କରିବା, କେତେ ସମୟ ଆମେ ପରିବାର ପାଇଁ ଦେବା, କେତେ ସମୟ ଆମେ ଶରୀର ପାଇଁ ଦେବା, ପ୍ରତ୍ୟେକ ଜିନିଷରେ ଯେପର୍ଯ୍ୟନ୍ତ ଆମର ଗୋଟେ ସିଡ୍ୟୁଲ୍ ନ ହେଇଛି, ଗୋଟେ ସମୟ ନିର୍ଦ୍ଧାରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏକ ବୈଧି ଭକ୍ତି ପାଳନ କରିବା ବି ଆମ ପାଇଁ କଷ୍ଟ। ତେଣୁ ଧୀରେ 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 ବ୍ୟକ୍ତି କ'ଣ କରେ ନା, ଏଇ ବୈଧି ଭକ୍ତିକୁ ପାଳନ କରି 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 ଜଣେ ଧୀରେ ଧୀରେ ଭାବ ଭକ୍ତି ପ୍ରେମ ସ୍ତରକୁ ପ୍ରାପ୍ତ ହୁଏ। ତେଣୁ ପ୍ରେମ ସ୍ତର ପ୍ରାପ୍ତ ହେବା ହିଁ ଜୀବର ସବୁଠାରୁ ବଡ଼ ଲକ୍ଷ୍ୟ। ସିମ୍ପଲ୍, ଯେପରି ଆମେ ଭୌତିକ ଜଗତରେ କୌଣସି ବ୍ୟକ୍ତି ସହିତ ଏକ ସମ୍ପର୍କ ସ୍ଥାପନ କରୁଛେ, ସେ ସମ୍ପର୍କ ସ୍ଥାପନରେ କ'ଣ କ'ଣ ରହୁଛି? ଯେପରି ତା ସହିତ କିଛି ଆଦାନ ପ୍ରଦାନ ରହୁଛି, କିଛି ଦବା ନେବା ରହୁଛି, ତା ସହିତ କିଛି କଥାବାର୍ତ୍ତା ରହୁଛି। ତେଣୁ ଏଥିରେ କ'ଣ ହୁଏ ନା ସମ୍ପର୍କ ବଢ଼େ, ପ୍ରେମଟା ବଢ଼େ। ଯେପରି ଉପଦେଶାମୃତର ଏକ ଶ୍ଲୋକ ଆସେ, ଦଦାତି ପ୍ରତି ଗୃହ୍ଣାତି, କିଛି ଦବା ଏବଂ ତାଙ୍କଠାରୁ ଯାହା ପ୍ରୀତିରେ ମିଳିଲା ତାହାକୁ ଆମେ ଗ୍ରହଣ କରିବା। ଦଦାତି ପ୍ରତି ଗୃହ୍ଣାତି, ତାହେଲେ କ'ଣ ହେବ ନା ଏଥିରେ ପ୍ରୀତିର ସମ୍ପର୍କର ଯେଉଁ ପ୍ରୀତି, ଯେଉଁ ପ୍ରେମଟା ଧୀରେ ଧୀରେ ବର୍ଦ୍ଧିତ ହେବ। ତ ସେଇଭଳି ଭାବରେ ଆମେ ଯେତେବେଳେ ଭଗବାନଙ୍କ ପାଇଁ କିଛି ନା କିଛି ସେବା କରିବା, ଭଗବାନଙ୍କୁ ଆମେ କିଛି ନିଜେ ପରିଶ୍ରମ କରି କିଛି ଯେକୌଣସି ବସ୍ତୁ ଆମେ ଭଗବାନଙ୍କୁ ଅର୍ପଣ କରିବା, ତାହେଲେ ଏଥିରେ କ'ଣ ହେବ ନା ଭଗବାନଙ୍କ ପ୍ରତି ଏକ ପ୍ରେମ ଜାଗ୍ରତ ହେବ। ଭଗବାନଙ୍କ ପ୍ରତି ପ୍ରେମ ଜାଗ୍ରତ ହେଲେ ଭଗବାନ କୃପା କରି ତାଙ୍କର ଯେଉଁ ଦିବ୍ୟ ଜ୍ଞାନ ଆମକୁ ପ୍ରଦାନ କରିବେ, ସେଥିରେ ଆମେ କ'ଣ ହେବା ନା ଆମର ମନ ବି ପ୍ରେମରେ ଭରିଯିବ, ଆମେ ବି ପ୍ରେମ ପ୍ରାପ୍ତ ହୋଇପାରିବା। ଯେ କି ଆମେ କିଛି କଲେ ଭଗବାନ ଖୁସି ହେବେ, ଆଉ ଭଗବାନ ଯେଉଁ କୃପା ଆମକୁ ଦେବେ ସେ କୃପାରେ ଆମେ ବି ଆନନ୍ଦିତ ହୋଇ ରହିପାରିବା। ଏ ହେଉଛି ଜୀବର ନବା ଦେବା ଭଗବାନଙ୍କ ସହିତ ଏକ ସମ୍ପର୍କ। ଏମିତି ନୁହେଁ, ସାଧାରଣ ଲୋକମାନେ କ'ଣ କରନ୍ତି, ଗୋଟେ ଭୁଲ କରନ୍ତି ଯେ ମୁଁ କିଛି ପୂଜା ଅର୍ଚ୍ଚନା କଲି, ଯାହାକି କର୍ମକାଣ୍ଡରେ ଦେଖାଯାଏ, ମୁଁ କିଛି ପୂଜା ଅର୍ଚ୍ଚନା ଆପଣଙ୍କୁ କଲି, ଆପଣ ପ୍ରତିବଦଳରେ ମୋତେ କିଛି ଧନ ଦିଅନ୍ତୁ ବା ମୋର କିଛି ସମ୍ପତ୍ତି ଦିଅନ୍ତୁ ବା ମୋତେ ଗୋଟେ ଭଲ ପତ୍ନୀ ଦିଅନ୍ତୁ। ତ ଏଇଭଳି ଭାବରେ ଭଗବାନ ସହିତ ଆମର ଯେଉଁ ଡିଲିଙ୍ଗସ୍ ରୁହେ, ଏଥିରେ ଭକ୍ତିଭାବ ବଢ଼େ ନା। ଧୀରେ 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 ବହୁ ଜନ୍ମ ବିତିଗଲେ, ବହୁ ଜନ୍ମ ବିତେଇଲା ପରେ ଜୀବ ଏ କଥାକୁ ବୁଝିବା ପାଇଁ ତାର ଅଣ୍ଡରଷ୍ଟାଣ୍ଡିଂ ହୁଏ ନା ଯେ କମ୍ ସେ କମ୍ ପ୍ରେମ ସ୍ତରଟା ହିଁ ହେଉଛି ସର୍ବଶେଷ ବୋଲି। ବହୁ ଜନ୍ମ ବିତିଯାଏ। ସେଥିପାଇଁ ଏତେ ଜନ୍ମକୁ ଆମେ କାହିଁ ନଷ୍ଟ କରିବା, ଯାହା ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟମାନେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ନାରଦ ମୁନି, ସମସ୍ତ ମୁନି ଋଷିମାନେ ଯେଉଁ କଥାକୁ ଆମକୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଭଗବାନ ସହିତ ପ୍ରୀତିର ସମ୍ପର୍କ, ପ୍ରେମର ବ୍ୟବହାର କଲେ ଯଦି ଆମେ ସେଇ ଭଗବାନ ସହିତ ସମ୍ପର୍କ ସ୍ଥାପନ କରିପାରିବା, ତାହେଲେ ଆମେ କାହିଁକି ବିଭିନ୍ନ ପ୍ରକାର ଅନ୍ୟାନ୍ୟ କାର୍ଯ୍ୟ କରି ଆମ ସମୟକୁ ଆମେ ନଷ୍ଟ କରିବା। ତେଣୁ ଭଗବାନଙ୍କର ନାମ କରିବା, ଭଗବାନ ପାଇଁ ସୁନ୍ଦର ଭାବରେ ସେବା କରିବା, ପ୍ରୀତିପୂର୍ଣ୍ଣ ସେବା କରିବା, ଭଗବାନ ପାଇଁ ସୁନ୍ଦର ରୋଷେଇ କରି ଭଗବାନଙ୍କୁ ଭୋଗ ଲଗାଇବା, ଭଗବାନଙ୍କ ପାଇଁ କିଛି କାର୍ଯ୍ୟ କରିବା, ଲୋକମାନଙ୍କୁ ଭଗବାନଙ୍କ ବିଷୟରେ ଜଣାଇବା, ଏ ସବୁ କିଛି ହେଉଛି ସେବା, ଭଗବାନଙ୍କ ସେବା। କାରଣ ଜଣେ ବ୍ୟକ୍ତି ଖରାପ ବ୍ୟକ୍ତି, ତାକୁ ଭଲ ବାଟକୁ ଆଣିବା, ଭଗବାନଙ୍କ ଚରଣ କମଳରେ ତାକୁ ଲଗେଇବା, ଇଏ ଏକ ସେବା। ତେଣୁ ଏଥିରେ ଯଦି ଜଣେ ସମୟକୁ ବ୍ୟୟ କରୁଛି, ତାହେଲେ ଭଗବାନ ତା ଉପରେ ଖୁସି ହୁଅନ୍ତି। କାରଣ ଭଗବାନ ଭଗବତ ଗୀତାରେ କହିଛନ୍ତି ଯେ ମୋର ବାଣୀକୁ ଯିଏ ସର୍ବତ୍ର ପ୍ରଚାର କରେ, ସେ ବ୍ୟକ୍ତି ଉପରେ ମୁଁ ବହୁତ ଖୁସି ହୁଏ, ମୁଁ ବହୁତ ଆନନ୍ଦ ଲାଭ କରେ, ସେ ବ୍ୟକ୍ତି ଉପରେ ମୁଁ ବହୁତ କୃପା ବର୍ଷଣ କରେ। ତେଣୁ ଭଗବାନଙ୍କର କଥାକୁ ସର୍ବତ୍ର ପ୍ରଚାର କରି ସମସ୍ତଙ୍କ ସାମ୍ନାରେ ପହଞ୍ଚେଇବା, ସମସ୍ତଙ୍କ ନିକଟରେ ପହଞ୍ଚେଇବା, ଇଏ ହେଉଛି ସବୁଠାରୁ ଏକ ବଡ଼ ସେବା। ସେଥିପାଇଁ ଯେକୌଣସି ବ୍ୟକ୍ତି ବି ଏ କାର୍ଯ୍ୟକୁ ବହୁତ ସରଳ ଭାବରେ କରିପାରିବେ। ତେଣୁ ଭାରତ ଭୂମିତେ ମନୁଷ୍ୟ ଜନ୍ମ ହୋଇଲ ଯାର, ଜନ୍ମ ସାର୍ଥକ କରି କର ପର ଉପକାର। ତେଣୁ ଏ ଭାରତ ମହାନ ଭୂମିରେ, ମହାନ ପୁଣ୍ୟ ଭୂମିରେ ଯେଉଁମାନେ ଜନ୍ମ ଲାଭ କରିଛନ୍ତି, ସେମାନେ କ'ଣ କରିବା ଦରକାର ନା ଭାରତ ଭୂମିତେ ମନୁଷ୍ୟ ଜନ୍ମ ହୋଇଲ ଯାର, ଯାର ମନୁଷ୍ୟ ଜନ୍ମ ହେଇଛି ଏ ଭାରତ ଭୂମିରେ, ସିଏ କ'ଣ କରିବା ଦରକାର ନା ଜନ୍ମ ସାର୍ଥକ କରି ପର ଉପକାର କରିବା ଦରକାର। ଜନ୍ମ ସାର୍ଥକର ଅର୍ଥ ହେଉଛି ଏଇଆ ଯେ ଆମେ ନିଜେ ସେ ଭକ୍ତିକୁ ଯାଜନ କରିବା, ଜୀବନରେ ଆଚରଣ କରିବା ଏବଂ ସେଇ ସେମ୍ ଜିନିଷ ଅନ୍ୟକୁ ଶିକ୍ଷା ଦେବା। ଇଏ ହେଉଛି ଅନ୍ୟ ପାଇଁ ପର ଉପକାର। ନିଜ ଜୀବନକୁ ଉଦ୍ଧାର କଲେ ଏବଂ ଅନ୍ୟକୁ ପ୍ରେରଣା ଦେଇ ଆମେ ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ ଯେଉଁ ପ୍ରେରଣା ଦେଲେ ତାକୁ କୁହାଯାଏ ପର ଉପକାର। ଅନ୍ୟଥା ଆମେ କାହାକୁ କିଛି ଧନ ଦେଇ, ଆମେ କାହାକୁ କିଛି ସୁଯୋଗ ଦେଇ, ବହୁତ କିଛି ଭୌତିକ ଜଗତରେ ଆମେ ଦେଇ ଆମେ ତାକୁ ତୃପ୍ତ କରିପାରିବାନି ବା ଏ ଜଗତରୁ ଉଦ୍ଧାର କରିପାରିବାନି। ଏ ଜଗତରୁ ଉଦ୍ଧାର କରିବାର ଏକମାତ୍ର ଉପାୟ, ତାକୁ ଆନନ୍ଦ ଲାଭ ଦେବାର ଏକମାତ୍ର ଉପାୟ ଯେ ତାକୁ କିପରି ସେ ପୁନର୍ବାର ସେ ସମ୍ପର୍କରେ ଯୋଡ଼ିବା, ପ୍ରେମ ସମ୍ପର୍କରେ ଯୋଡ଼ିବା। ତାହେଲେ ଆମେ ଆନନ୍ଦିତ ହେବା ଏବଂ ସେ ବ୍ୟକ୍ତି ମଧ୍ୟ ଆନନ୍ଦିତ ହେବେ ଏବଂ ଭଗବାନ ମଧ୍ୟ ଆନନ୍ଦିତ ହେବେ ଏବଂ ଏ ଜଗତ ଏକ ଶୃଙ୍ଖଳିତ ଜଗତ ହେଇଯିବ। ଆଜିକାଲି ଯାହା ଦେଖାଯାଉଛି ଚୋରି, ଡକାୟତି, ଝଗଡ଼ା, ବିଭିନ୍ନ କଳହ, ଦୁଶ୍ଚିନ୍ତା ଏବଂ ଟେନସନ୍, ଏସବୁ ଜିନିଷରୁ ଜଣକୁ ମୁକ୍ତି ମିଳିପାରିବ ଯଦି ଜଣେ ସରଳ ଜୀବନଯାପନ କରେ। ସରଳ ଜୀବନଯାପନ ଏବଂ ଉଚ୍ଚ ଚିନ୍ତାଧାରା, ପ୍ରଭୁପାଦ ଯାହା କୁହନ୍ତି, ସରଳ ଜୀବନଯାପନ କରିବ ଏବଂ ଉଚ୍ଚ ଚିନ୍ତାଧାରା କରିବ, ତାହେଲେ ସେ ବ୍ୟକ୍ତିକୁ କେବେ ହେଲେ ଗିଲ୍ଟି ଫିଲ୍ ହେବନି, କେବେ ହେଲେ ତା ମନ ଦୁଶ୍ଚିନ୍ତାରେ ରହିବନି। କାରଣ ସରଳ ଜୀବନଯାପନ କଲେ ମନଟା ଗୋଟେ ପିସ୍ ରହେ, ଶାନ୍ତି ଭାବରେ ରୁହେ, ଏକ ସତ୍ୱ ଗୁଣରେ ରହେ। ସିମ୍ପଲ୍ ଡ୍ରେସ୍ ପିନ୍ଧିବା, ସିମ୍ପଲ୍ ଭୋଜନ କରିବା, ସିମ୍ପଲ୍ କର୍ମ କରିବା ଏବଂ ଗୀତା ଭାଗବତ ଶାସ୍ତ୍ର ଅଧ୍ୟୟନ କରିବା, କିଛି ସମୟ ଭଗବାନଙ୍କ ନାମ ଜପ କରିବା, ଭକ୍ତମାନଙ୍କ ସହିତ ମିଶିବା, ଭଗବାନଙ୍କର ପ୍ରଚାର କରିବା, ଏଥିରେ ସମୟକୁ ବ୍ୟୟ କରିବା ଦରକାର। ଅନ୍ୟଥା ମଜାମସ୍ତି କରି ଏବଂ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରଖି ଯେଉଁଥିରେ କୌଣସି ସମୟ ଅପବ୍ୟବହାର କରିବା କୌଣସି ଆବଶ୍ୟକ ନାହିଁ। ଗେମ୍ ଖେଳିବା ଠାରୁ ନେଇକି, ଜୁଆ ଖେଳିବା ଠାରୁ ନେଇକି, ମଦ ପିଇବା ଠାରୁ ନେଇକି ଯେତେ ଖରାପ କାର୍ଯ୍ୟ ଅଛି, ଏଥିରୁ ଆମେ ଯେତେ ଦୂରେଇ ରହିବା ଆମ ମନ ସେତେ ଶାନ୍ତ ରହିବ। ଆମେ କହିବା ମଦ ବି ପିଇବା ଆଉ ଅବୈଧ ନାରୀ ସଙ୍ଗ କରିବା, କିନ୍ତୁ ଆମ ମନ ବି ଶାନ୍ତି ରହିବ, ଏଇଟା ସମ୍ଭବ ନୁହେଁ। କାରଣ ଗୋଟେ ଜାଗାରେ ଖରାପ କାର୍ଯ୍ୟ କରିବା ଆଉ ଗୋଟେ ଜାଗାରେ ଠିକ୍ କାର୍ଯ୍ୟ କରିବା, ଦୁଇଟାଙ୍କ କେବେ ହେଲେ ଏକା ସାଙ୍ଗରେ ହୁଏ ନା। ତେଣୁ ଆମେ ସମସ୍ତେ ଜାଣନ୍ତି ଏ ଜଗତରେ ଖରାପ କାର୍ଯ୍ୟଟା କେବେ ହେଲେ ମନକୁ ଶାନ୍ତି ପ୍ରଦାନ କରେ ନା। ତେଣୁ ଖରାପ କାର୍ଯ୍ୟରୁ ଆମେ ନିବୃତ୍ତ ରହି ଆମେ ଯଦି ଭଗବାନଙ୍କ ସେବାରେ ବା ଏକ ଉତ୍ତମ କାର୍ଯ୍ୟରେ ଯଦି ଆମେ ଯୋଗଦାନ କରି ଆମେ ନିଜକୁ ବଜାଇ ରଖିବା, କଣ୍ଟିନ୍ୟୁ କରିବା ଏଟାକୁ, ତାହେଲେ ଜଣେ ଶାନ୍ତି ପ୍ରାପ୍ତ ହେଇପାରିବ ଏବଂ ଭଗବାନ ସହିତ ଥିବା ତା'ର ସମ୍ବନ୍ଧ ଦୃଢ଼ୀଭୂତ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ କାର୍ଯ୍ୟକୁ ବଜାଇ ରଖିବେ, ନିଜକୁ ଏକ ଶାନ୍ତମୟ ଜୀବନଯାପନ ବା ଏକ ସରଳ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବେ। କାରଣ ସରଳ ଜୀବନଯାପନରେ ଯେଉଁ ମଜା ଅଛି, ବାସ୍ତବରେ ଐଶ୍ୱର୍ଯ୍ୟରେ ବୁଡ଼ି ରହି ବା ଗୋଟେ ଉନ୍ମତ୍ତ ଜୀବନଯାପନ କରି ସେଥିରେ କୌଣସି ଲାଭ ନାହିଁ। କାରଣ ଯେଉଁମାନେ ଏଇଟା ଅନୁଭବ କରିଛନ୍ତି ସେମାନେ ଏଇ ଭକ୍ତି ଲାଇନରେ ନିଜକୁ ସମର୍ପଣ କରିଛନ୍ତି ଏବଂ ଆଜୀବନ କାଳ ସେ ସେଇ ଭଗବାନଙ୍କର ଚରଣାଶ୍ରିତ ହେଇ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଏକ ଏକ ସୁନ୍ଦର ସରଳ ଭକ୍ତ ହିସାବରେ ସେ ନିଜକୁ କଣ୍ଟିନ୍ୟୁ କରୁଛନ୍ତି। କାରଣ ଯାହା ଭଗବାନ ଚରଣ କମଳରେ ଅଛି ତାହା ଏ ଜଗତରେ ଆଉ କୌଣସି ବସ୍ତୁରେ ଆପଣ ପ୍ରାପ୍ତ ହେବେ ନାହିଁ। କାରଣ ଏ ଜଗତରେ ପ୍ରତ୍ୟେକ ବସ୍ତୁ ଦିଆହେଇଛି ଟେମ୍ପୋରାରୀ, not permanent ନୁହେଁ, ଟେମ୍ପୋରାରୀ। ତେଣୁ କିଛି ଦିନ ପାଇଁ ଅଛି ଏବଂ ତାପରେ ନାହିଁ। କିନ୍ତୁ ଯେଉଁଟା ଆମ ସହିତ ଚିରଦିନ କାଳ ରହିବ, ଯେଉଁ ଜ୍ଞାନ, ସ୍ପିରିଚୁଆଲ୍ ଜ୍ଞାନ ହେଉ, ଦିବ୍ୟ ଜ୍ଞାନ ହେଉ ବା ଭଗବାନଙ୍କ କୃପା ହେଉ, ତେଣୁ ସେଇ ବସ୍ତୁ ପାଇଁ ଆମେ ପ୍ରଚେଷ୍ଟା କରିବା ଦରକାର। ଏ ଜଗତରେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟ କରୁଛି କେବଳ ଆନନ୍ଦ ପାଇଁ। ବିବାହ କରିବାର ଉଦ୍ଦେଶ୍ୟ ସେଇଆ, ପଇସା ରୋଜଗାରର ଉଦ୍ଦେଶ୍ୟ ସେଇଆ, ଘର ତିଆରି କରିବାର ଉଦ୍ଦେଶ୍ୟ ସେଇଆ, ସମ୍ପର୍କ ସ୍ଥାପନ କରିବାର ଉଦ୍ଦେଶ୍ୟ ସେଇଆ, ଆନନ୍ଦ। କିନ୍ତୁ ଏତେ ସବୁ କଲା ପରେ ସୁଦ୍ଧା ସେ ଆନନ୍ଦ ପ୍ରାପ୍ତ ହେଉନି। ତା ମାନେ କିଛି ଗୋଟେ ଅଭାବ ଅଛି। କ'ଣ ଅଭାବ? ସେ ଅଭାବଟା ହେଉଛି ଏଇଆ ଯେ ସିଏ ଭଗବାନଙ୍କର ଭଜନ କରୁନି, ଭଗବାନ ସହିତ ସମ୍ପର୍କ ସ୍ଥାପନ କରୁନି, ଭଗବାନଙ୍କୁ ଛାଡ଼ି ତା ବ୍ୟତୀତ ସବୁକିଛି କରୁଛି। ତେଣୁ ଏଇ କଥାକୁ କମ୍ ସେ କମ୍ ଜଣେ ବୁଝିବା ପାଇଁ, ଏଇ ସରଳ କଥାକୁ ଜଣେ କମ୍ ସେ କମ୍ ବୁଝିବା ପାଇଁ ବହୁ ଜନ୍ମ ବିତେଇ ଦିଏ। ବହୁ ନାମ ଜନ୍ମ ନାମ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ଭଗବାନ କହୁଛନ୍ତି ବହୁ ଜନ୍ମ ଏହିପରି ବିତେଇଲା ପରେ ଜଣେ ଜ୍ଞାନବାନ କମ୍ ସେ କମ୍ ହୁଏ। ସେ ଜ୍ଞାନ ସ୍ତରକୁ ଆସିଲା ପରେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ, ତାପରେ ସେ ଜାଣେ ଯେ ବାସୁଦେବ ସର୍ବମିତି, ବାସୁଦେବ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସବୁକିଛି। ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ, ସେଇଭଳି ମହାତ୍ମା ହେଉଛନ୍ତି ଦୁର୍ଲଭ, ତାଙ୍କୁ ମହାତ୍ମା କୁହାଯାଏ। ଜଣେ ଯେତେବେଳେ ଜାଣିଯାଏ ଯେ ବାସୁଦେବ ସର୍ବମିତି, ସେ ହେଉଛନ୍ତି ମହାତ୍ମା। ତେଣୁ ସମସ୍ତଙ୍କୁ ମହାତ୍ମା ହେବା ଦରକାର, ନ କି ଦୁରାତ୍ମା। କିନ୍ତୁ ବର୍ତ୍ତମାନ ସମାଜରେ ପ୍ରାୟ ସମସ୍ତେ ଦୁରାତ୍ମା। କିନ୍ତୁ ମହାତ୍ମା ହେବା ପାଇଁ ହେଲେ ଆମକୁ କ'ଣ କରିବା ନା ବାସୁଦେବ ସର୍ବମିତି, ବାସୁଦେବଙ୍କୁ ସବୁକିଛି ବୋଲି ବିଚାର କରି ତାଙ୍କର ଚରଣ କମଳ ନିଜକୁ ସମର୍ପଣ କରିବାକୁ ପଡ଼ିବ। ନହେଲେ ଏହାର ଅନ୍ୟ କୌଣସି ଉପାୟ ନାହିଁ, କୌଣସି ଉପାୟ ନାହିଁ, କୌଣସି ଉପାୟ ନାହିଁ। ହରେ କୃଷ୍ଣ।